ନମସ୍କାର, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ସଭାପତି ବଳଦେବ ସେନା, ପପୁନ କୁମାର ସ୍ୱାଇଁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଦୀପଦ କୁହନ୍ତୁ। ଇଏ କ'ଣ କାର୍ଯ୍ୟକ୍ରମ ଥିଲା? ଆମର ରକ୍ତ ବିନା କାହାର ନଯାଉ ଜୀବନ ରକ୍ତଦାନ ଶିବିର ଥିଲା। ଆମର ଏଇଟା ତୃତୀୟ ବାର୍ଷିକ ବଳଦେବ ସେନାର ରକ୍ତଦାନ ଶିବିର। ଏଇ ଡିସେମ୍ବର 20ରେ ଆମର ପ୍ରତିବର୍ଷ ହୁଏ। ଏଇଟା ତୃତୀୟ ବର୍ଷ ବଳଦେବ ସେନାର ରକ୍ତଦାନ ଶିବିର। ତ ରକ୍ତ ବିନା କାହା ଜୀବନ ନଯାଉ, ଏହି ସଂକଳ୍ପ ନେଇ ଆମେ ଏ ରକ୍ତଦାନ ଶିବିର ଆୟୋଜନ କରୁଅଛୁ। ଆଉ ଆଗାମୀ ଦିନରେ ଆମର ମେଡ଼ିକାଲରେ ଆମେ ଦେଇଛୁ, ଦେଖିବେ, ବିପଦର ବନ୍ଧୁ ପ୍ରୋଗ୍ରାମରେ ଥାଲାସେମିଆ ପିଲାଙ୍କୁ, ଆମର ଡେଲିଭରି ପେସେଣ୍ଟକୁ, ଏମିତି ଅର୍ଜେଣ୍ଟ ଅର୍ଜେଣ୍ଟ ଟାଇମ୍ରେ ଆମେ ସବୁ ସମୟରେ ମେଡ଼ିକାଲକୁ ରକ୍ତ ଯୋଗାଇ ଆସିଛୁ। ଏଥରକ ମଧ୍ୟ ଏବେ କଟକରୁ ରେଡ଼୍ କ୍ରସ୍ ଆସିଥିଲା, 600 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆମର 100 ୟୁନିଟ୍ ଟାର୍ଗେଟ୍ ଥିଲା। 100 ୟୁନିଟ୍ରୁ 10 ଜଣ ଖଣ୍ଡେ କୌଣସି କାରଣବଶତଃ କଟିଗଲେ। ସେମାନଙ୍କର ୱେଟ୍ ନାହିଁ, କାହାର ବୟସ ନାହିଁ, ତ ଏମିତି ସବୁ କିଛି ଇଏକୁ ନେଇ କଟିଗଲେ। ତ ଆମର 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଉ ସମସ୍ତ ଯେଉଁମାନେ ବଳଦେବ ସେନାକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଆଚ୍ଛା, ଏଠି ତ ଆଜି ଆମେ ଦେଖିଲେ ରକ୍ତଦାନ ଶିବିର, ଦେଖିଲେ ରକ୍ତଦାନ କରୁଛୁ। ବଳଦେବ ସେନାର ଆଉ କ'ଣ କାର୍ଯ୍ୟକ୍ରମ ରହିଛି? କେମିତି କାର୍ଯ୍ୟକ୍ରମ କରନ୍ତି ଆଉ କେତେ ସହଯୋଗୀ ଆପଣଙ୍କ ସହିତ ଅଛନ୍ତି? ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବି। ଦେଖନ୍ତୁ, ଆମର 2018ରେ ବଳଦେବ ସେନାର ପ୍ରଥମ ମୁହୂର୍ତ୍ତ ବଳଦେବଜୀଉ ମନ୍ଦିରରୁ ସଫେଇ କାର୍ଯ୍ୟରୁ ଆରମ୍ଭ। ବଳଦେବ ସେନା ପ୍ରଥମେ ମୁଖ୍ୟ କାମ ହେଲା ବଳଦେବ ସେନାର ସଫେଇ। ତ ମନ୍ଦିରକୁ ଆଗେ ସଫେଇ କରେ। ମନ୍ଦିରକୁ କିଛି ବର୍ଷ କଲା ପରେ ଆମେ ଗୋଟେ ଆମ ଗାଁ ବୈକୁଣ୍ଠପୁର ଗୋଟେ ଭିନ୍ନ ଧାରଣାର ପ୍ରୋଗ୍ରାମ ଆମେ ସେଇଟା କରିଛୁ। ଆଗାମୀ ଦିନରେ ସେଇଟା ବହୁତ ମଜବୁତ ହେବ। ଆପଣଙ୍କର ଜିଲ୍ଲାର, ଏବେ ଜିଲ୍ଲାରେ ଚାଲିଛି ସେଟା, ଆଗକୁ ରାଜ୍ୟରେ ବି ଚାଲିବ, କିନ୍ତୁ ଏବେ ଜିଲ୍ଲା ଭିତରେ ସୀମିତ ଅଛି। ଜିଲ୍ଲାରେ ଚାଲିଛି। ଆପଣଙ୍କର ମଠ ମନ୍ଦିର ଆମ ଏଇ ଜିଲ୍ଲାରେ ଯେଉଁଠି ଯେଉଁଠି ଅଛି ଅସୁରକ୍ଷିତ ଅବସ୍ଥାରେ, ତ ବଳଦେବ ସେନାକୁ ଖବର ହେଲେ ଆମର ବଳଦେବ ସେନାର 30ରୁ 50 ଭିତରେ ମେମ୍ବର ଯୋଗ ଦିଅନ୍ତି ଆଉ ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ଭାବେ ବଣ ଜଙ୍ଗଲ ମୁକ୍ତ କରାଯାଇ ପୁରା ପରିବେଶକୁ ସୁନ୍ଦର କରାଯାଏ। ଆଉ ଆମର ତାପରେ ରହିଲା ଜଳ ସେବା। ଖରାଦିନେ ଦେଖିବେ ରାସ୍ତାଘାଟରେ ଗାଈ ଗୋରୁଙ୍କୁ, ବୁଲା ଗୋରୁଙ୍କ ପାଇଁ ବି ଆପଣଙ୍କର ଆମର ଜଳ ସେବା ହୁଏ, ପ୍ଲସ୍ ମଣିଷମାନଙ୍କ ପାଇଁ ବି ହୁଏ, ତ ମାନବ ଲୋକମାନଙ୍କ ପାଇଁ। ରଥଯାତ୍ରା ସମୟରେ ପଞ୍ଚବନି, ଏମିତି ମେଡ଼ିକାଲ ଲାଇନ୍ର କିଛି ଜିନିଷ ଆଉ ଆମ୍ବୁଲାନ୍ସ, ଆମର ଏମିତି ଅନେକ ଗୁଡ଼ାଏ ସେବା କାର୍ଯ୍ୟ ଯୋଗାଇ ଦିଆଯାଉଛି। ଆଉ ଆପଣଙ୍କର ଧାର୍ମିକ ଯେତେକ ସବୁ ସମାବେଶ ଅଛି, ସେ ଧାର୍ମିକ ସମାବେଶରେ ଆମେ ପ୍ରାୟ ଜଡ଼ିତ ରହୁ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଧର୍ମ ଅନୁଷ୍ଠାନ ସହିତ ଆମେ ଜଡ଼ିତ ଅଛୁ ଏବଂ ସେବା ବି ଯୋଗାଉଛୁ। ଆପଣ ଏଇ ଜାନୁଆରୀ 1 ତାରିଖରେ ଆମର ବିଶ୍ୱ ପ୍ରାର୍ଥନା ଦିବସ ଗୋଟେ ହେଉଛି ଆମ ଶିବାନନ୍ଦ ଆଶ୍ରମ ମାଆଙ୍କ ତରଫରୁ, ତ ଆମେ ତା ଦେହରେ ବି ସାମିଲ ଅଛୁ। ସେଇଟାକୁ ବି ଆମର ସପୋର୍ଟ, ପୁରା ଫୁଲ୍ ସପୋର୍ଟ। ଆମେ କାମ ଏମିତି ଅନେକ ଗୁଡ଼ାଏ ସେବା, ଆପଣଙ୍କର କେଉଁଠି ଯେଉଁ ବୁଲା ଟିକେ ମାନସିକ ଅନସର ଲୋକମାନେ, ତାଙ୍କର ସଫା କରିବା, ଚୁଟି ଫୁଟି କାଟିବା, ତାଙ୍କୁ ଗାଧେଇ ଦେବା, ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇବା, ଖାଦ୍ୟ ଦେବା, ଏମିତି ସେବା ଜାରି ରହିଛି। କେତେବେଳେ ରାତିରେ କେଉଁଠି ଖବର ମିଳିଲେ ଗୋରୁ କେଉଁଠି ଖଣ୍ଡିଆ ଖାପରା ହେଇଯାଇଛି, ଆମକୁ ପ୍ରାୟ ଅଞ୍ଚଳରେ ସମସ୍ତେ ବଳଦେବ ସେନାକୁ ଜଣାନ୍ତି। ତ ବଳଦେବ ସେନା ସାଙ୍ଗେ ସାଙ୍ଗେ ପହଞ୍ଚେ ତା ଟିମ୍କୁ ନେଇ। ତ ସେଠି ସେ ଷଣ୍ଢକୁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଚେଷ୍ଟା କରେ। ତ ଯେଉଁଠି ଯାହା ବଳଦେବ ସେନା ଦ୍ୱାରା ସମ୍ଭବ, ବଳଦେବ ସେନା ଜାରି ରଖିଛି। ମୁଖ୍ୟ କାମ ଏବେ ଆମର ମନ୍ଦିର ଉପରେ ଫୋକସ୍ ରହୁଛି। ଆଉ ଆଗାମୀ ଦିନରେ ଆଉ ଟିକେ ସେଟାକୁ ମଜବୁତ କରାଯିବ, କାହିଁକିନା ମନ୍ଦିର ଆପଣ ଦେଖିବେ, ମନ୍ଦିରକୁ ଟିକେ ଟାଇଟ୍ କରିବା, ଆମର ମୋବାଇଲ କ୍ୟାମେରା ବନ୍ଦ ହେଉ। ଆମର ଏବେ ଗୋଟେ କଲ୍ୟାଣ ମଣ୍ଡପ, ଆପଣ ଜାଣିଥିବେ, ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ କଲ୍ୟାଣ ମଣ୍ଡପ ଶାନ୍ତ ସାହିଠାରେ ହେଇଥିଲା, ସେଇଟାକୁ କିଛି କୁ ଚକ୍ରାନ୍ତ ବ୍ୟକ୍ତି ତାକୁ ପ୍ଲାନିଂ କରି ସେଇଟାକୁ ନେଇଯାଇଥାନ୍ତେ ମ୍ୟୁନିସିପାଲିଟିକି। ବଳଦେବ ସେନା ତାକୁ ପୁରା ଘୋର ବିରୋଧ କଲା ଆଉ ସେଇଟା ବି ଆମର କମିଶନରଙ୍କ ଅର୍ଡ଼ର ଆସିଥିଲା। ଏବେ ସେଇଟା ଆମ ମନ୍ଦିର ପ୍ରଶାସନ ଭିତରେ ରହିଲା।